ନବରଙ୍ଗପୁର ଜିଲ୍ଲାର ଓଡ଼ିଶା ଆଉଟସୋର୍ସିଂ ଫାର୍ମାସିଷ୍ଟ କର୍ମଚାରୀ ପୁନଃନିଯୁକ୍ତି ପାଇଁ ଗତ ଫେବୃଆରୀ 12 ତାରିଖଠାରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଜିଲ୍ଲାର ସର୍ବଦଳୀୟ ନେତା ଓ ସମାଜସେବୀଙ୍କ ହସ୍ତକ୍ଷେପ ପରେ କର୍ମଚାରୀ ସଂଘ ଧାରଣାରୁ ଓହରିଥିଲେ। ମାସରୁ ଉର୍ଦ୍ଧ୍ୱ କାଳ ହେବ ଧାରଣାରେ ବସି ପ୍ରଶାସନକୁ ଦାବି ଜଣାଇଥିଲେ ଯେ ସେମାନଙ୍କୁ ପୁନଃନିଯୁକ୍ତି ଦିଆଯାଉ। ପ୍ରଶାସନ ଏହି କର୍ମଚାରୀମାନଙ୍କ କଥା କୌଣସି ମତେ ଶୁଣିନଥିଲା। ଜିଲ୍ଲାର ସର୍ବଦଳୀୟ ନେତୃମଣ୍ଡଳୀ ଏମାନଙ୍କ ଧାରଣାକୁ ସମର୍ଥନ ଜଣାଇ ପ୍ରଶାସନ ନିକଟରେ ଦାବି ଜଣାଇଥିଲେ। ଦୀର୍ଘଦିନ ଧରି ଧାରଣାରେ ରହିଥିବା ହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବଢ଼ି ଚାଲିଥିବାରୁ କର୍ମଚାରୀମାନଙ୍କ ପ୍ରତି କଷ୍ଟ ହେବ ଭାବି ନେତାମାନେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଅନ୍ୟ ଏକ ଉପାୟରେ ଏମାନଙ୍କ ପ୍ରତି ପୁନଃନିଯୁକ୍ତି ଦେବାକୁ ଚେଷ୍ଟା କରାଯିବ କହିଥିଲେ। କର୍ମଚାରୀମାନଙ୍କୁ ବୁଝାଇବା ପରେ ଧାରଣାରୁ ଉଠିଥିବା ଦେଖିବାକୁ ମିଳିଥିଲା। ସୂଚନା ଥାଉକି ଗତବର୍ଷ ତଳେ ଏମାନଙ୍କୁ ଜିଲ୍ଲାର ବିଭିନ୍ନ ମେଡିକାଲମାନଙ୍କରେ ସ୍ୱାସ୍ଥ୍ୟ କର୍ମଚାରୀ ଭାବେ ନିଯୁକ୍ତି ଦିଆଯାଇଥିଲା। ଟଙ୍କା ନାହିଁ କହି ସ୍ୱାସ୍ଥ୍ୟ ବିଭାଗ ଏ କର୍ମଚାରୀମାନଙ୍କୁ କାର୍ଯ୍ୟରୁ ଅନ୍ତର କରିଦେଲେ। ଏ କାର୍ଯ୍ୟ କରି ନିଜ ପରିବାରକୁ ପ୍ରତିପୋଷଣ କରିଥିବା ବେଳେ ଚାକିରିଠାରୁ ବିଦା କରିଥିବାରୁ ବାଧ୍ୟ ହୋଇ କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ରହିଥିଲେ। କିନ୍ତୁ ଜିଲ୍ଲାର ସମସ୍ତ ଦଳୀୟ ନେତାମାନେ ବୁଝାଇବା ପରେ ଧାରଣାରୁ ଓହରିଛନ୍ତି। କିନ୍ତୁ ଆଗାମୀ ଏପ୍ରିଲ 26 ତାରିଖ ଭିତରେ ଯଦି ପୁନଃ ନିଯୁକ୍ତି ନ ଦିଅନ୍ତି, ତେବେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି କର୍ମଚାରୀ ସଂଘ ପକ୍ଷରୁ କୁହାଯାଇଛି। ନବରଙ୍ଗପୁର ଜିଲ୍ଲା ପାଳଙ୍କ ଅଫିସ ସମ୍ମୁଖରେ ଗତ ଫେବୃଆରୀ 12 ତାରିଖରୁ କ୍ରମାଗତ ଭାବେ ପ୍ରତିଦିନ ଦିବାରାତ୍ର ଏଠାରେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ 34 ଜଣ ସେମାନଙ୍କ ଆନ୍ଦୋଳନକୁ ଜାରି ରଖିଛନ୍ତି। ଏଥିପାଇଁ ଜାରି ରଖିଛନ୍ତି, ଅପ୍ରତ୍ୟାଶିତ ଭାବେ ସେମାନଙ୍କୁ ସରକାରୀ ଚାକିରିରୁ ଅବ୍ୟାହତି ଦିଆଯାଇଛି। ଏହି ଆନ୍ଦୋଳନକୁ ସର୍ବଦଳୀୟ ସର୍ବସଂଗଠନ ସମର୍ଥନ ଦେଇଥିଲା ଏବଂ ବିଭିନ୍ନ ଜନନେତାମାନେ, ସାମାଜିକ କର୍ମୀମାନେ ଆସି ସେମାନଙ୍କୁ ସମର୍ଥନ ଦେଇଥିଲେ। କିନ୍ତୁ ଏ ଭୀଷଣ ଖରା ଯେଉଁ ହେଉଛି, ଆମେ ଦେଖିଲୁ ଉତ୍କଟ ଖରାରେ ଅନଶନକୁ ଜାରି ରଖିବା ଠିକ୍ ହେବ ନାହିଁ ପ୍ରଥମତଃ। ଦ୍ୱିତୀୟତଃ, ଜିଲ୍ଲାପାଳ ଆଉ ଆମେ ଯେତେବେଳେ ମିଶିଲୁ, ସାକ୍ଷାତ କଲୁ, ସିଡ଼ିଏମ୍କୁ ସାକ୍ଷାତ କଲୁ, ଆମର ଆନ୍ଦୋଳନ 20 ତାରିଖକୁ ଯେଉଁ ପ୍ରତ୍ୟାହାର କଲୁ, ସେଥିରୁ ଆମେ ଅନୁମାନ କରିପାରିଲୁ ସେମାନେ ଚିଠି ଲେଖିଛନ୍ତି କର୍ପସ୍ ଫଣ୍ଡରେ ଏମାନଙ୍କୁ ଥଇଥାନ କରିବା ପାଇଁ, ଯାହାକି ଓଡ଼ିଶା ସରକାରଙ୍କ ପାଖରେ ରହିଛି। ତେଣୁ ଆମେ ଆଜି ତାଙ୍କୁ ଅନୁରୋଧ କରିଥିଲୁ ଯେ ଅନ୍ତତଃ କିଛି ଦିନ ପର୍ଯ୍ୟନ୍ତ ତୁମର ଆନ୍ଦୋଳନକୁ ସ୍ଥଗିତ କର ଏବଂ ସେମାନଙ୍କୁ ସମୟ ଦିଅ ଯେ ଆମେ ତୁମ ସହିତ ଅଛୁ, ତମ ଆନ୍ଦୋଳନ ସହିତ ଆମେ ଜଡ଼ିତ ଅଛୁ। ଯଦି ସରକାର ତମ କଥା ନ ବୁଝନ୍ତି, ଏ ଭୀଷଣ ଖରା ଯେଉଁ ହେଇଛି, ଏ ଆନ୍ଦୋଳନକୁ ଡାଇଭର୍ଟ କରିକିରି ଅନ୍ୟ ଆନ୍ଦୋଳନ ଜାରି କରିବା। ତମମାନେ ଆଜି ଅନଶନ ଉଠ ବୋଲି ଆମେ ଆଜି ଆମର ବରିଷ୍ଠ ନେତାମାନେ ସବୁ ଦଳର ପ୍ରାୟ ଆସି ଏଠାରେ ଜମା ହେଇଛନ୍ତି। ଆମେ ସେମାନଙ୍କୁ ଆଜି ଅନୁରୋଧ କରିଛୁ। ଆମେ ତ ଓହ୍ଲେଇଛୁ ଫେବୃଆରୀ 12 ତାରିଖରୁ ଆଜ୍ଞା। ହେଲେ ସିଡିଓ ସାର୍ 18 ମାର୍ଚ୍ଚରେ ଆମର ସର୍ବଦଳୀୟ ଯୋଉ ଆମକୁ ସମର୍ଥନ କରିଥିଲେ, ସମସ୍ତଙ୍କୁ ଡାକିଥିଲେ। ଡାକିଲେ ସାର୍ କହିଲେ ନାଇଁ, ଆମକୁ କର୍ପସ୍ ଫଣ୍ଡରେ ରଖାହବ ବୋଲିକି, ରଖା ହେଇପାରିବ। ହେଲେ ସେଥିପାଇଁ ସେମାନେ ଆଗକୁ ବଢୁଛନ୍ତି। ଆମକୁ ଯଦି ଏପ୍ରିଲ 26 ତାରିଖ ଭିତରେ ଆମର ମାନେ କାମ ନ ହଉଛି ବୋଲେ ଆମେ 1 ତାରିଖ ଦିନ ରାଜରାସ୍ତାକୁ ଓହ୍ଲେଇବୁ। ଆମର ଲେଟର କରିଛନ୍ତି ଆମକୁ ଜାନୁଆରୀ 28 ତାରିଖ ଦିନ। ଆମେ 29 ତାରିଖ ଦିନ ସାରଙ୍କ ସହିତ ଯାଇକି ଦେଖା କରିଥିଲୁ। ସାର୍ ତାପରେ ଆଉ କିଛି ତା ବିଷୟରେ କିଛି କହିଲେ ନାହିଁ ବୋଲିକି ଆମେ ଫେବୃଆରୀ 12 ତାରିଖରୁ ଓହ୍ଲେଇଲୁ। ଆଜି ଆମର ଆନ୍ଦୋଳନ ଆଜ୍ଞା ସ୍ଥଗିତ ରଖୁଛୁ। ଏପ୍ରିଲ 26 ତାରିଖ ଭିତରେ ଯଦି ଆମର କିଛି କାର୍ଯ୍ୟାନୁଷ୍ଠାନ ନ ନେଉଛନ୍ତି ବୋଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।